नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयामुदीरये मुखं करोति वाचालं पङ्गुलङ्घयते गिरिं जत्कृपात् तमहं वन्दे परमानन्दमाधवम् पारिवार समाज स्थूल सुख जे राज कार्य व्यक्ति परिवार समाज स्थूल सुख जे राज कार्य ईश्वर निर्देशित पथ कायम नवके चालित उपहार टे अमूल्य भागवतरे जीवन मूल्य भागवतरे जीवन मूल्य भागवतरे ভাগবত প্রেমী ভাই এবং ভৌণী মানে আমি গত অধ্যায়ে ইন্দ্রদেব আজি বিষ্ণু নিকটরে নিজের সমস্যার সমাধান পাই যাই পৌঁছি বেড়ে বিষ্ণু তাঁকু দধিচি ঋষিঙ্কর অস্থি আনি বজ্র তিয়ারি করে বুত্রাসুরকু বদ্ধ করিবার রাস্তা বতাইছন্তি। আজি ইন্দ্রদেব যাই ଅଥର୍ବଣ ଋଷି ବା ଦଧିଚି ଋଷିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ତାଙ୍କୁ ଏ ସମସ୍ତ କଥା ଶୁଣେଇ ବିଷ୍ଣୁ ତାଙ୍କୁ ଏଇ ଶ୍ରେଷ୍ଠ କାର୍ଯ୍ୟ ପାଇଁ କି ପ୍ରକାରର ସହଯୋଗ ଦେବାକୁ ଚାହିଁଛନ୍ତି ସେ କଥାକୁ ଦର୍ଶାଇଛନ୍ତି। ବାସ୍ତବରେ ଜଣେ ମହତ ପୁରୁଷ ଈଶ୍ୱରଙ୍କର ଏ ଆଜ୍ଞାଙ୍କୁ ବହୁତ ଖୁସିର ସହିତ ପାଳନ କରିବାକୁ ଚାହିଁଥାନ୍ତି। ଯଦିଓ ସଂସାରରେ ସମସ୍ତଙ୍କର ଅତି ପ୍ରିୟ ହେଉଛି ନିଜର ଶରୀର, ସଂସାରରେ ଶରୀର ତ୍ୟାଗ କରିବାକୁ କେହି ଚାହାନ୍ତି ନାହିଁ, ମୃତ୍ୟୁବରଣ କରିବାକୁ କେହି ଇଚ୍ଛା କରନ୍ତି ନାହିଁ। ଆମେ ଯଦିଓ କହିଥାଉ ଧନ ସମ୍ପତ୍ତି ସ୍ତ୍ରୀ ପୁତ୍ର ସମସ୍ତେ ମଣିଷର ପ୍ରିୟ, କିନ୍ତୁ ସବୁଠାରୁ ଅଧିକା ମଣିଷକୁ ନିଜର ଦେହଟି ହିଁ ପ୍ରିୟ, ଏଇ ଶରୀର ହିଁ ପ୍ରିୟ। ଏଇ ଶରୀର ପ୍ରତି ପ୍ରଥମେ ପ୍ରୀତି ଜାଗୃତ ହେଲେ ହିଁ ଅନ୍ୟମାନଙ୍କ ପ୍ରତି ଆମର ପ୍ରୀତି ଭାବନା ଆସିଥାଏ। ତେଣୁ ଆଜି କିନ୍ତୁ ଯେତେବେଳେ ଦଧିଚି ଋଷିଙ୍କୁ ଯାଇ ଇନ୍ଦ୍ରଦେବ ଏ କଥା କହିଛନ୍ତି, ଆଜି ଏ କଥା ଶୁଣି ସେ ବହୁତ ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ଆଉ ଇଏ ପୁଣି ସ୍ୱୟଂ ଭଗବାନଙ୍କର ଆଜ୍ଞା, ଏ କଥା ଶୁଣି ସେ ଖୁସିରେ ବିଭୋର ହୋଇଯାଇଛନ୍ତି। ତାଙ୍କର ଆଖିରୁ ପ୍ରେମର ଅଶ୍ରୁ ଝରି ପଡ଼ିଛି। ସେ ଆଜି ଇନ୍ଦ୍ରଙ୍କୁ କହୁଛନ୍ତି, ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧମଟି ସେହି ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ ପର ସୁଖରେ ହୁଏ ସୁଖୀ ଅବ୍ୟୟ ଅକ୍ଷୟ ଏ ପୁଣ୍ୟ କହନ୍ତି ପୁଣ୍ୟ ଶ୍ଳୋକ ଜନ। ତେଣୁ ଆଜି ଦଧିଚି ଋଷି କହୁଛନ୍ତି, ହେ ଦେବରାଜ ଇନ୍ଦ୍ର, ବାସ୍ତବରେ ସଂସାରରେ ଶରୀର ଧାରଣ କରି
ଯିଏ ଅନ୍ୟର ହିତ କାର୍ଯ୍ୟରେ ନିୟୋଜିତ ହୁଏ ନାହିଁ, ଅନ୍ୟର କଲ୍ୟାଣ କରେ ନାହିଁ, ପର ଉପକାର କରେ ନାହିଁ, ସେ ସଂସାରରେ କେବଳ ସ୍ଥାବର ଭଳି, ଗୋଟେ ପାଦପ ଭଳି, ଗୋଟେ ଗଛ ଭଳି ଜୀବନଯାପନ କରିଥାଏ। ତେଣୁ ମହତ ପ୍ରାଣୀର କର୍ତ୍ତବ୍ୟ ହେଉଛି ପରୋପକାର କରିବା, ଅନ୍ୟ ପ୍ରତି ସହଯୋଗ ଦେବା। ପର ଦୁଃଖରେ ଯିଏ ଦୁଃଖୀ ହୁଏ, ପର ସୁଖରେ ଯିଏ ସୁଖୀ ହୁଏ, ବାସ୍ତବରେ ସିଏ ହିଁ ହେଉଛି ମଣିଷ। ଅନ୍ୟକୁ ସହଯୋଗ ଦେଇ ଯେଉଁ ପୁଣ୍ୟ ଅର୍ଜନ କରାଯାଏ, ସିଏ ହେଉଛି ଅକ୍ଷୟପୂର୍ଣ୍ଣ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ପ୍ରିୟ ଭାଇ ଭଉଣୀମାନେ, ଭାଗବତ ପ୍ରେମୀ ଆମର ଭାଇ ଭଉଣୀମାନେ, ଦେଖିବାକୁ ଆମେ ଆଜି ପାଉଛେ ମଣିଷ ଆଜି ନିଜର ଦୁଃଖ ପାଇଁ ଯେତିକି ଦୁଃଖୀ ନୁହଁ, ଅନ୍ୟର ସୁଖ ଦେଖିକି ସେ ସେତିକି ଦୁଃଖୀ। ଅନ୍ୟର ସୁଖ ଦେଖିକୁ ସେ ସହିପାରୁନି, ନିଜର ଦୁଃଖର ଭାର ତାକୁ ଯେତିକି ଅଧିକ ନ ହେଉଛି, ଅନ୍ୟର ସୁଖ ଦେଖିକି ତା ଭିତରେ ଯେଉଁ ପ୍ରତିହିଂସାର ଭାବନା ଜାଗୃତ ହେଉଛି, ସିଏ ଆଜି ତାକୁ ବେଶୀ ଦୁଃଖୀ କରାଉଛି। କିନ୍ତୁ ବାସ୍ତବରେ ଭାଗବତର ଏଇ ଜୀବନ ମୂଲ୍ୟ ଆମକୁ ଆଜି ଏହି ଶିକ୍ଷା ଦେଉଛି ଯେ ଆମକୁ ସବୁବେଳେ ପରର ଉପକାର କରିବା ଦରକାର। ଅସହାୟତା ଅବସ୍ଥାରେ ଜଣଙ୍କୁ ସାହାଯ୍ୟ କରିବା ଦରକାର, ଅନ୍ୟମାନଙ୍କୁ ସବୁବେଳେ ବିପଦରୁ ରକ୍ଷା କରିବା ଦରକାର। ଏଇ ଯେଉଁ ପୁଣ୍ୟ, ସେ ହେଉଛି ବାସ୍ତବ ପୁଣ୍ୟ, ଅକ୍ଷୟ ପୁଣ୍ୟ, ଯାହାର କ୍ଷୟ ନାହିଁ। କିନ୍ତୁ ଆଜି ଆମେ ଯେଉଁ ପ୍ରକାରର ସ୍ୱାର୍ଥବାଦୀ ବ୍ୟକ୍ତି କୈନ୍ଦ୍ରିକ ଜୀବନଯାପନ କରୁଛେ, ସେଇଥିରେ ନା ବ୍ୟକ୍ତିର କଲ୍ୟାଣ ହେଉଛି, ନା ପରିବାରର କଲ୍ୟାଣ ହେଉଛି, ନା ସମାଜର କଲ୍ୟାଣ ହେଉଛି। ତେଣୁ ଆମକୁ ଆମ ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବାର ଅଛି। ନିଜର ଜୀବନକୁ କେତେ ଦୂର ଆମେ ଅନ୍ୟର ପରୋପକାରରେ ଲଗାଇ ପାରୁଛେ, ସେବାରେ ଲଗାଇ ପାରୁଛେ, ସେଇଟା ହିଁ ହେଉଛି ଆମର ବାସ୍ତବ ପୁଣ୍ୟକର୍ମ ବା ଆମ ପରଜନ୍ମ ପାଇଁ ପୁଞ୍ଜି। ଏ ବିଷୟରେ ଗୋଟିଏ ଛୋଟ ଉଦାହରଣ କୁହାଯାଏ। ଜଣେ ବ୍ୟକ୍ତି ଜଣେ ସନ୍ନ୍ୟାସୀଙ୍କୁ ଯାଇ ପଚାରିଲେ, ଆପଣ ମୋତେ କୁହନ୍ତୁ, ମୋର ମୃତ୍ୟୁ ପରେ ମୁଁ ସ୍ୱର୍ଗକୁ ଯିବି ନା ନର୍କକୁ ଯିବି? ସେ କହିଲେ, ଆଚ୍ଛା, ୟା ଉତ୍ତର ତୁମକୁ ମୁଁ କାଲି ଦେବି, କିନ୍ତୁ ତୁମେ ବର୍ତ୍ତମାନ ମୋର ଗୋଟିଏ ଆଜ୍ଞା ପାଳନ କର। ନିକଟସ୍ଥ ଗ୍ରାମରେ ଜଣେ ବ୍ୟକ୍ତି ଦେହତ୍ୟାଗ କରିଛନ୍ତି, ତୁମେ ସେଠାକି ଯାଅ, ସେଇଠି କିଛି ସମୟ ତୁମେ ସମୟ ଅତିବାହିତ କରିବ, ତୁମେ ଶୁଣିବ ସେ ଲୋକଙ୍କ ବିଷୟରେ ଅନ୍ୟମାନେ କ'ଣ କହୁଛନ୍ତି। ସନ୍ନ୍ୟାସୀଙ୍କ କଥା ମାନି ସେ ବ୍ୟକ୍ତି ଚାଲିଗଲେ। ଦେଖିଲେ ନିକଟସ୍ଥ ଗ୍ରାମରେ ଜଣେ ବ୍ୟକ୍ତି ଚାଲିଯାଇଛନ୍ତି, ତାଙ୍କର ଶବ ପଡ଼ିଛି, ଆଉ ଅନ୍ୟ ଲୋକମାନେ ତାଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି। କିଛି ଲୋକ କହୁଛନ୍ତି, ଏ ଲୋକଟା ମରିଗଲା ବହୁତ ଭଲ ହେଇଛି, ସେ ମୋତେ ବହୁତ ହଇରାଣ କରିଛି, ତା ଯୋଗୁଁ ମୁଁ ବହୁତ କଷ୍ଟ ପାଇଛି, ଇଏ ମରିଗଲା ଭଲ ହେଲା। ଆଉ କିଛି ଲୋକ ଥିଲେ ଯିଏ କହୁଥିଲେ, ଆହା, ବିଚରା ବ୍ୟକ୍ତି ଜଣଙ୍କ ଚାଲିଗଲେ, ସେ ମୋର କେତେ ଉପକାର କରିଥିଲେ, ସେ ମୋତେ କେତେ ସାହାଯ୍ୟ କରିଥିଲେ, ତାଙ୍କ ପାଇଁ ମୁଁ ଅନେକ ପରିସ୍ଥିତିରେ ସୁରକ୍ଷିତ ରହିଥିଲି, ସେ ବ୍ୟକ୍ତି ଜଣଙ୍କ ଯିବା ମୋ ପାଇଁ ଏକ ଦୁଃଖର ଘଟଣା। ସେ ବ୍ୟକ୍ତି ଜଣଙ୍କ ଆଜି ଏ ଆଲୋଚନା ଶୁଣିଲେ ଏବଂ ସେ ସନ୍ନ୍ୟାସୀଙ୍କୁ କହିଲେ। ସନ୍ନ୍ୟାସୀ କହିଲେ, ଆଚ୍ଛା କୁହ, ତୁମେ ତୁମର ମୃତ୍ୟୁ ପରେ କ'ଣ ଶୁଣିବାକୁ ଚାହୁଁ? ସେ କହିଲେ, ମୁଁ ନିଶ୍ଚିନ୍ତ ରୂପେ ଭଲ ହିଁ ଶୁଣିବାକୁ ଚାହେଁ, ଯେ ଲୋକେ ମୋତେ କୁହନ୍ତୁ ଏ ବ୍ୟକ୍ତି ଜଣଙ୍କ ମରିଗଲେ ଭଲ ହେଲାନି, ବହୁତ ଦୁଃଖର କଥା। ସେ କହିଲେ, ଯଦି ତୁମେ ଏ କଥା ଶୁଣିବାକୁ ଚାହୁଁଛ, ତେବେ ତୁମକୁ ଅନ୍ୟମାନଙ୍କର ଉପକାର କରିବାକୁ ପଡ଼ିବ, କେବଳ ନିଜ ପାଇଁ ବଞ୍ଚିଲେ ହେବ ନାହିଁ, ତୁମକୁ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଯିଏ ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖିଛି, ଅନ୍ୟମାନଙ୍କ ପାଇଁ ଦୁଃଖ କଷ୍ଟ ସହିବା ଶିଖିଛି, ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତି ଏବଂ ଅନ୍ୟମାନଙ୍କର ଆଶୀର୍ବାଦରେ ସେ ତାର ଜୀବନକୁ ରୁଦ୍ଧିମନ୍ତ କରିଥାଏ। ସେଇ ପୁଣ୍ୟର ପୁଞ୍ଜି ତା ପାଖରେ ଥିବା କାରଣରୁ ସେ ସ୍ୱର୍ଗଗତିକୁ ପ୍ରାପ୍ତ କରେ, କିନ୍ତୁ ଏଇ ପୁଣ୍ୟର ପୁଞ୍ଜି ଯାହା ପାଖରେ ନାହିଁ, ସେ ନର୍କଗାମୀ ହୋଇଯାଏ। ତେଣୁ ବାସ୍ତବରେ ପରର ଉପକାର କରିବା ହିଁ ପୁଣ୍ୟ। ତେଣୁ କୁହାଯାଏ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନଃ।
ପରର ଉପକାର ପାଇଁ ନିଜର ସମୟ ସଂକଳ୍ପ ଶକ୍ତି ତନ ମନ ଧନ ସବୁକିଛି ବିନିଯୋଗ କରିବା ଏହା ଏକ ପୁଣ୍ୟ କାର୍ଯ୍ୟ। ତେଣୁ ପ୍ରିୟ ଭାଇ ଭଉଣୀମାନେ ଯେତେଦୂର ସମ୍ଭବ ଆମକୁ ଯେଉଁଠି ଯେଉଁଠି ସୁଯୋଗ ଆସୁଛି ଯେଉଁ ଯେଉଁ ସମୟରେ ଏଇଭଳି ପୁଣ୍ୟକର୍ମ କରିବାର ଆମ ପାଖରେ ସୁବିଧା ବା ଅନ୍ୟମାନଙ୍କର ସୁଯୋଗ ଆସି ପହଞ୍ଚୁଛି ଆମେ ନିଶ୍ଚିନ୍ତ ରୂପେ ସେ ପୁଣ୍ୟକର୍ମ କରି ଆମ ଜୀବନକୁ ପୁଣ୍ୟର ଭଣ୍ଡାର କରିବା ଦରକାର। ଆଉ ଇଏ ତ ଋଷି କହୁଛନ୍ତି ଆଜି ମୋତେ ସମ୍ପୂର୍ଣ୍ଣ ଜୀବନ ତ୍ୟାଗ କରିବା ପାଇଁ ଏକ ବହୁତ ବଡ଼ ପୁଣ୍ୟର କର୍ମ କରିବାର ଭଗବାନଙ୍କର ମୋତେ ଅବସର ମିଳିଛି। କାହିଁକି ନା ଏ ଶରୀରକୁ ତ ଦିନ ତ୍ୟାଗ କରିବାକୁ ହିଁ ପଡ଼ିବ। ତେଣୁ ମୁଁ ଯଦି ଏବେଠୁ ଏ ପୁଣ୍ୟକର୍ମରେ ମୋ ଶରୀରକୁ ନିୟୋଜିତ କରିଦେବି ତେବେ ମୋର ଇହ ଜନ୍ମ ପରଜନ୍ମ ସୁଧୁରି ଯିବ। ବାସ୍ତବରେ ଏହା କେବଳ ସେଇ ମହାନ ତପସ୍ୱୀମାନେ ଯେଉଁମାନଙ୍କର ସଂସାର କଲ୍ୟାଣର ଭାବନା ଅଛି ସେଇମାନେ ହିଁ କରିପାରନ୍ତି। ନଚେତ୍ ମଣିଷ ନିଜର ଏକ ସାମାନ୍ୟ ସ୍ୱାର୍ଥ ତ୍ୟାଗ କରିବାକୁ ମଧ୍ୟ ତତ୍ପର ହେଉନାହିଁ, ଇଚ୍ଛା ପ୍ରକାଶ କରୁନାହିଁ। ତେଣୁ ଏଇ ଜୀବନ ମୂଲ୍ୟ ଆମକୁ ଧାରଣ କରିବାର ଅଛି। ଆଜି ଦଧିଚି ଋଷି ଈଶ୍ୱରଙ୍କ ଧ୍ୟାନରେ ପରମାତ୍ମାଙ୍କ ପଦାରବିନ୍ଦରେ ନିଜକୁ ମନକୁ ଏକାଗ୍ର କରି ନିଜର ଶରୀରକୁ ତ୍ୟାଗ କରିଛନ୍ତି। ସେଇ ଶରୀରର ଅସ୍ଥିକୁ ନେଇ ଇନ୍ଦ୍ର ରାଜା ଆଜି ବଜ୍ର ତିଆରି କରିଛନ୍ତି ଏବଂ ପୁଣି ଥରେ ସୈନ୍ୟ ସାମନ୍ତଙ୍କୁ ନେଇ ବୃତ୍ରାସୁର ସହିତ ଯୁଦ୍ଧ କରିବାକୁ ବାହାରିଛନ୍ତି। ଆଜି ବୃତ୍ରାସୁର ଦେଖୁଛନ୍ତି ଯେ ଇନ୍ଦ୍ର ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି ଏବଂ ତାଙ୍କର ଅସୁର ସୈନ୍ୟମାନଙ୍କୁ ମଧ୍ୟ ସେ ଯୁଦ୍ଧକ୍ଷେତ୍ରରେ ବିନିଯୋଗ କରିଛନ୍ତି। ପରସ୍ପର ମଧ୍ୟରେ ଯେଉଁ ଭୀଷଣ ଯୁଦ୍ଧ ହେଲା ଆଜି ଅସୁରମାନେ ପରାଜୟ ସ୍ୱୀକାର କରିବାକୁ ଲାଗିଛନ୍ତି। ଅର୍ଥାତ୍ ସୈନ୍ୟମାନେ ଦେବତାମାନଙ୍କର ସେଇ ପ୍ରହାରକୁ ସହ୍ୟ ନ କରିପାରି ଯୁଦ୍ଧକ୍ଷେତ୍ରରୁ ପଳାୟନ କରିବାକୁ ଲାଗିଛନ୍ତି। ଏଭଳି ଦୃଶ୍ୟକୁ ଦେଖି ଆଜି ବୃତାସୁର ଚିନ୍ତା କରୁଛି ଯେ ଏ ସୈନ୍ୟମାନେ ଏ ରଣଭଙ୍ଗରୁ ଛତ୍ରଭଙ୍ଗ ଦେଉଛନ୍ତି, ଏହା ଠିକ୍ ନୁହେଁ। ଏମାନଙ୍କୁ ବାସ୍ତବରେ ଜୀବନର ମହତ୍ତ୍ୱ କ'ଣ, ଜୀବନର ଲକ୍ଷ୍ୟ କ'ଣ ତାଙ୍କୁ ଜଣା ନାହିଁ। ତେଣୁ ସେ ତାଙ୍କୁ ଆଜି ସମ୍ବୋଧନ କରି କହୁଛନ୍ତି, ଏମନ୍ତ ଦେଖି ବୃତାସୁର ସୈନ୍ୟଙ୍କୁ ବୋଲନ୍ତି ଉତର, ଜାତ ଯେ ହୋଇ ଏ ସଂସାର ମରଣ ଧ୍ରୁବଟି ତାହାର, ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ବୋଲନ୍ତି ସଂସାରେ ଯେ ସାର। ତେଣୁ ସେ ତାଙ୍କ ସୈନ୍ୟମାନଙ୍କୁ ଆଜି କହୁଛନ୍ତି, ହେ ସୈନ୍ୟମାନେ, ତୁମେମାନେ ଯୁଦ୍ଧକ୍ଷେତ୍ରରୁ କାହିଁକି ପଳାୟନ କରୁଛ? କାହିଁକି ନା ଏ ଶରୀର ତ କେବେ ଅମର ହୋଇ ରହିବ ନାହିଁ। ଏ ସଂସାରକୁ ଯିଏ ଆସିଛି ତାକୁ ଦିନେ ଶରୀର ତ୍ୟାଗ କରିବାକୁ ହିଁ ପଡ଼ିବ। କିନ୍ତୁ ଏ ଯେଉଁ ଶରୀର ତ୍ୟାଗ ସମସ୍ତେ କରୁଛନ୍ତି ଏଥିରେ ଦୁଇ ପ୍ରକାରର ମୃତ୍ୟୁକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି ବା ଅଗ୍ରାଧିକାର ଦିଆଯାଇଛି। ସେ ଦୁଇଟି ହେଉଛି ବ୍ରହ୍ମ ଭାବରେ ଦେଇଛି ତ ଯେ ପ୍ରାଣୀ ପ୍ରାଣେ ହୁଏ ହତ, ରଣକ୍ଷେତ୍ରରେ ପ୍ରାଣ ଦେଇ ବୀର ଶଯ୍ୟାରେ ରହେ ଶୋଇ। ଏଇ ଦୁଇ ପ୍ରକାରର ସମ୍ମାନାସ୍ପଦ ମରଣ ବିଷୟରେ ଆଜି ବୃତ୍ରାସୁର ଶିକ୍ଷା ଦେଉଛନ୍ତି ନିଜର ସୈନ୍ୟମାନଙ୍କୁ। ଗୋଟିଏ ହେଉଛି ମୃତ୍ୟୁ ସମୟରେ ସେଇ ପରମ ପୁରୁଷଙ୍କର ଚରଣାରବିନ୍ଦରେ ମନକୁ ଏକାଗ୍ର କରି ଈଶ୍ୱରୀୟ ପ୍ରେମରେ ମନବୁଦ୍ଧିକୁ ଏକାଗ୍ର କରି ପ୍ରାଣତ୍ୟାଗ କରିବା, ଇଏ ହେଉଛି ସଂସାରର ସର୍ବୋତ୍ତମ ମୃତ୍ୟୁ ବା ସଂସାରର ସର୍ବୋତ୍କୃଷ୍ଟ ସମ୍ମାନସ୍ପଦ ମରଣ। ଦ୍ୱିତୀୟ ହେଉଛି ଯୁଦ୍ଧକ୍ଷେତ୍ରରେ ପଳାୟନପନ୍ଥୀ ନ ହୋଇ ଯୁଦ୍ଧକ୍ଷେତ୍ରରେ ସମ୍ପୂର୍ଣ୍ଣ ସାମର୍ଥ୍ୟ ଲଗାଇ ଯୁଦ୍ଧ କରିବା, ସେଥିରେ ଆମେ ଜିତିପାରୁ ବା ମୃତ୍ୟୁବରଣ କରିପାରୁ। କିନ୍ତୁ ମୃତ୍ୟୁକୁ ଭୟ କରି ରଣକ୍ଷେତ୍ରରୁ ପଳାୟନ କରିବା, ଏହା ଗୋଟିଏ କାପୁରୁଷର ଲକ୍ଷଣ।
ତେଣୁ ହେ ସୈନ୍ୟମାନେ ତୁମେ କେହି ଡର ନାହିଁ। ବିଷ୍ଣୁଙ୍କ ପଦାରବିନ୍ଦକୁ ସ୍ମରଣ କରି ଯଦି ମୃତ୍ୟୁ ହୁଏ ତେବେ ମଧ୍ୟ ଆମକୁ ସ୍ୱର୍ଗ ପ୍ରାପ୍ତି ହେବ ବା ମୋକ୍ଷ ପ୍ରାପ୍ତି ହେବ ଏବଂ ରଣକ୍ଷେତ୍ରରେ ଆମେ ନିଜର ଯୁଦ୍ଧକ୍ଷେତ୍ରରେ ମଧ୍ୟ ଯଦି ପ୍ରାଣତ୍ୟାଗ କରୁଛେ ତେବେ ବି ଆମକୁ ସେ ପୁଣ୍ୟଫଳ ମିଳିବ। ତେଣୁ ବାସ୍ତବରେ ଦୁଇଟି ମାର୍ଗ ହେଉଛି ଶ୍ରେଷ୍ଠ। ଗୋଟିଏ ହେଉଛି ସେ ଈଶ୍ୱରଙ୍କ ଚରଣାରବିନ୍ଦରେ ନିଜର ମନକୁ ଏକାଗ୍ର କରିବା, ଦ୍ୱିତୀୟତଃ ହେଉଛି ଜୀବନ ରୂପକ ସଂଗ୍ରାମରେ ଜୀବନର ଏଇ ରଣକ୍ଷେତ୍ରରେ ପ୍ରତି ପଦକ୍ଷେପରେ ପ୍ରତି ମୁହୂର୍ତ୍ତରେ ଆମେ ଯେଉଁ ସଂଗ୍ରାମ କରୁଛେ କେବେ କେବେ ଆମେ ଏଇ ଜୀବନ ସଂଗ୍ରାମରେ ଏତେ ଭାରାକ୍ରାନ୍ତ ହୋଇଯାଉ, ଏତେ ଦୁଃଖୀ ହୋଇଯାଉ, କେବେ କେବେ ଆମେ ନିଜର କର୍ମଫଳ ପାଇଁ ଭୋଗୁଥିବା ଏଇ ଦୁଃଖ ଯନ୍ତ୍ରଣାରେ ଏତେ ମର୍ମାହତ ହୋଇଯାଉ, ଆମେ ମୃତ୍ୟୁବରଣ କରିବାର ସଂକଳ୍ପ ନେଇଯାଉ, ଆତ୍ମହତ୍ୟା କରୁ। ବାସ୍ତବରେ ଇଏ ହିଁ ହେଉଛି ଯୁଦ୍ଧକ୍ଷେତ୍ରରୁ ପଳାୟନ କରିବା, କାହିଁକିନା ଏଇ ସଂସାର ହେଉଛି ଏକ ଯୁଦ୍ଧକ୍ଷେତ୍ର, ତେଣୁ ଏଠି ଆମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ତେଣୁ ଏଭଳି ଏକ ମହାନ ଶିକ୍ଷାକୁ ଆଜି ଦେଉଛନ୍ତି ଅସୁରମାନଙ୍କର ବୀର ବୃତାସୁର। ତେଣୁ ଆମକୁ ଏଥିରୁ ନିଶ୍ଚିନ୍ତ ଶିଖିବାର ଅଛି ଯେ ଏ ଜୀବନ ସଂଗ୍ରାମରେ ଆମକୁ ହାରିବାର ନାହିଁ ବା ପଛଘୁଞ୍ଚା ଦେବାର ନାହିଁ, ଆମେ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ କରିଚାଲିବା। କେବେ ହେଲେ ଏ ସଂସାର ରଣକ୍ଷେତ୍ରରୁ ପଳାୟନପନ୍ଥୀ ହୋଇ ଆତ୍ମହତ୍ୟା କରିବାର ସଂକଳ୍ପ ନେବା ନାହିଁ, ଏହା ଗୋଟିଏ କାପୁରୁଷର ଲକ୍ଷଣ। ଏହିଭଳି ଭାବରେ ଆଜି ସୈନ୍ୟମାନଙ୍କୁ ଶିକ୍ଷା ଦେଲା ପରେ ସେଇ ଅସୁରମାନଙ୍କର ସମ୍ରାଟ ଇନ୍ଦ୍ରଙ୍କୁ କହୁଛନ୍ତି, ହେ ଦେବରାଜ ଇନ୍ଦ୍ର, ତୁମେ ଯେଉଁଭଳି ନୀଚ ପାପିଷ୍ଟ କର୍ମ କଲ ବାସ୍ତବରେ ତାହା ଅନ୍ୟମାନଙ୍କ ସମ୍ମୁଖରେ ତୁମେ ଅସମ୍ମାନର ପାତ୍ର ବା ତୁମେ ଲୋକହସା ହେଉଛ, କିନ୍ତୁ ତା ସତ୍ତ୍ୱେ ବି ତୁମେ ଆଜି ବିଷ୍ଣୁଙ୍କ ନିକଟକୁ ଯାଇ ତାଙ୍କରି ପ୍ରେରଣାରେ ସେ ମହାନ ତପସ୍ୱୀ ଦଧିଚୁ ଋଷିଙ୍କର ବଜ୍ର ଆଣିଛ ମୋତେ ପ୍ରହାର କରିବା ପାଇଁ, ଆଉ ମୁଁ ଜାଣିଛି ଏହାଦ୍ୱାରା ମୋର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ସେଥିରେ ମୋର ତିଳମାତ୍ର ଦୁଃଖ ନାହିଁ। ଆପଣା ତେଜେ ଚକ୍ରଧର ଦଧିଚି ତପେ ତେଜ ଘୋର ବିଷ୍ଣୁ ଯନ୍ତ୍ରିତ ଦେବର ବିଜୟ ହୋଇବ ତୁମର। ତେଣୁ ସେ କହୁଛନ୍ତି ଯେହେତୁ ତୁମେ ବିଷ୍ଣୁଙ୍କ ଆଜ୍ଞାରେ ଦଧିଚି ଋଷିଙ୍କର ସେଇ ଶରୀରରେ ବଜ୍ର ତିଆରି କରି ଆଣିଛ, ମୁଁ ଜାଣିଛି ତୁମେ ନିଶ୍ଚିନ୍ତ ରୂପେ ବିଜୟ ପ୍ରାପ୍ତ କରିବ, କିନ୍ତୁ ସେଥିରେ ମୋର ଦୁଃଖ ନାହିଁ ଯେ ମୁଁ ରଣକ୍ଷେତ୍ରରେ ପରାଜୟ ହେଉଛି ବୋଲି, କାହିଁକିନା ଜୟ ପରାଜୟ ନିନ୍ଦା ସ୍ତୁତି ମାନ ଅପମାନ ଏହା ତ ଅଜ୍ଞାନୀ ଲୋକଙ୍କର ଚିନ୍ତାଧାରା। ଜଣେ ଜ୍ଞାନୀ ପୁରୁଷ ଭିତରେ ଜୟ ପରାଜୟ ନିନ୍ଦା ସ୍ତୁତି ମାନ ଅପମାନର କୌଣସି ପ୍ରକାର ଅନୁଶୋଚନା ନଥାଏ। ତା ଛଡ଼ା ତୁମକୁ ଜୟ କରିଗଲେ ମୁଁ ଯେଉଁ ଇନ୍ଦ୍ରପଦ ପାଇବି ମୋର ସେ ଇନ୍ଦ୍ରପଦକୁ ଇଚ୍ଛା ନାହିଁ, କାରଣ ସେହି ଇନ୍ଦ୍ରପଦ ହିଁ ମୋତେ ପ୍ରକୃତ ସୁଖ ଶାନ୍ତି ଦେଇପାରିବ ନାହିଁ। ପ୍ରକୃତ ସୁଖ ଶାନ୍ତି ତ କେବଳ ସେହି ପରମେଶ୍ୱରଙ୍କ ଚରଣାରବିନ୍ଦରେ ଅଛି। ସ୍ୱର୍ଗ ଲୋକେ ଇନ୍ଦ୍ରର ପଦ ବ୍ରହ୍ମ ଲୋକେ ବ୍ରହ୍ମ ସମ୍ପଦ ଏଣେ ମୋହର ନାହିଁ ଇଚ୍ଛା ତୋ ପଦ ସେବାରେ ମୋ ବଞ୍ଛା। ତେଣୁ ଆଜି ଅସୁର ସମ୍ରାଟ ହୋଇ ଅସୁରଙ୍କର ଜଣେ ମହାନ ଯୋଦ୍ଧା ହୋଇ ଆଜି ତାଙ୍କ ମୁଖରୁ ଏଇଭଳି ଜ୍ଞାନ ବା ଏଇଭଳି ଶ୍ରେଷ୍ଠ ନୀତିବାଣୀ ଶୁଣିବାକୁ ମିଳୁଛି ଯେ ସେ ଆଜି କହୁଛନ୍ତି ମୋର ଇନ୍ଦ୍ରପଦ ଦରକାର ନାହିଁ, ମୋର ବ୍ରହ୍ମଲୋକ ଦରକାର ନାହିଁ, କେବଳ ସେଇ ଈଶ୍ୱରଙ୍କ ଚରଣାରବିନ୍ଦରେ ମୋର ମତି ରହିବା ଦରକାର। ସେ ତାକୁ ବର୍ଣ୍ଣନା କରୁଛନ୍ତି ଯେ ମୋର କିଭଳି ପ୍ରେମ ସେଇ ଈଶ୍ୱରୀୟ ଚରଣାରବିନ୍ଦରେ ରହିବା ଦରକାର ବା ମୁଁ କେଉଁଭଳିଆ ପ୍ରେମ ପ୍ରାପ୍ତ କରିବା ପାଇଁ ଚାହୁଁଛି। ଅଜାତ ପକ୍ଷ ଖଗ ଜେହ୍ନେ ମାତା ଲୋଡ଼ଇ ଅନୁକ୍ଷଣେ
କ୍ଷୁଧାର୍ତ ହୋଇଣ ବାଛୁରୀ ମାତୃସ୍ତନକୁ ଇଚ୍ଛା କରି ପ୍ରବାସୀ ପତି ପ୍ରିୟା ଜେହ୍ନେ ମୋ ମନ ଲୋଡ଼ଇତେ ସନେ ଭୋନାଥ ଦରଶନ ତୋର ହେଉ ଏ ଆଶା ପୂର୍ଣ୍ଣ ମୋର। ତେଣୁ ଆଜି ସେ କହୁଛନ୍ତି ଯେ ଈଶ୍ୱରୀୟ ପ୍ରେମ ମୋ ଭିତରେ ଏଭଳି ଉଦ୍ରେକ ହେଉ। ସେ ଉଦାହରଣ ଦେଉଛନ୍ତି ଡେଣା କଅଁଳି ନଥିବା ଗୋଟିଏ ପକ୍ଷୀ ଶାବକ ଯେମିତି ନିରନ୍ତର ତା ମାଆର ଛତ୍ରଛାୟା ଆଶା କରେ, ତା ମା କୋଳରେ ସବୁବେଳେ ରହିବା ପାଇଁ ଚାହିଁଥାଏ, ଗୋଟିଏ କ୍ଷୁଧାର୍ଥ ବାଛୁରୀ ଯେପରି ମାଆର ସ୍ତନ ଗାଈର ସ୍ତନପାନ ପାଇଁ ବ୍ୟାକୁଳିତ ହୁଏ, ପ୍ରବାସୀ ପତି ତାର ମିଳନ ପାଇଁ ତାର ପତ୍ନୀ ଯେପରି ବ୍ୟାକୁଳିତ ହୋଇଥାଏ, ଅର୍ଥାତ୍ ଯେଉଁ ପତ୍ନୀର ପତି ବିଦେଶରେ ନିଜଠାରୁ ଦୂରରେ ରହିଥାନ୍ତି, ସେ ପତିଙ୍କର ମିଳନ ପାଇଁ ସେ ପତ୍ନୀ ଯେପରି ଅଧୀର ହୋଇଉଠେ, ସେଇଭଳି ଆପଣଙ୍କ ଚରଣାର ବିନ୍ଦରେ ମୋର ମତି ରହୁ, ମୋର ଭକ୍ତି ରହୁ, କେବଳ ସେଇ ଚରଣାର ବିନ୍ଦରେ ହିଁ ମୋର ନିରନ୍ତର ସ୍ମୃତି ରହୁ, ଏତିକି ହିଁ ମୁଁ କାମନା କରୁଛି। ଏହା ସମସ୍ତଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର କଥା। ଆମେ ତାଙ୍କୁ ଅସୁର କୂଳରେ ଜନ୍ମ ହୋଇଛି ବୋଲି ଦେଖାଉଛେ, କିନ୍ତୁ ତାଙ୍କର ମୃତ୍ୟୁ ସମୟରେ ବା ତାଙ୍କ ଯୁଦ୍ଧକ୍ଷେତ୍ରରେ ଆଜି ସେ ଦେବପଦକୁ ତ୍ୟାଗ କରି ଇନ୍ଦ୍ରପଦକୁ ତ୍ୟାଗ କରି ସେ ଆଜି ଈଶ୍ୱରଙ୍କର ପ୍ରେମ ଭିକ୍ଷା କରିଛନ୍ତି। ତଥାପି ସେ ଆଜି ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବାରେ ଲାଗିଯାଇଛନ୍ତି, କିନ୍ତୁ ପ୍ରବଳ ପରାକ୍ରମରେ ଆଜି ଯେତେବେଳେ ବୃତ୍ରାସୁର ଯୁଦ୍ଧ କରିଛି ଇନ୍ଦ୍ରଙ୍କ ସହିତ, ଇନ୍ଦ୍ରଙ୍କ ହସ୍ତରୁ ସେ ବଜ୍ର ଖସି ପଡ଼ିଛି। ଇନ୍ଦ୍ର ହସ୍ତୁ ବଜ୍ର ଖସିଲା, ଅଧୋଭୂମିରେ ସେ ପଡ଼ିଲା। ତେଣୁ ଆଜି ଯେତେବେଳେ ଇନ୍ଦ୍ରଙ୍କ ହସ୍ତରୁ ସେ ବଜ୍ରଟା ତଳେ ପଡ଼ିଯାଇଛି ବୃତ୍ରାସୁର ପାଖରେ, ବୃତ୍ରାସୁର ଯଦି ସେଠି ଚାହିଁଥାନ୍ତା ସେ ବଜ୍ରକୁ ଉଠେଇ ନେଇପାରିଥାନ୍ତା। ସେ ଚାହିଁଥିଲେ ଆଜି ସେ ବଜ୍ରକୁ ନେଇ ଖଣ୍ଡବିଖଣ୍ଡିତ କରିଦେଇପାରିଥାନ୍ତା, କିନ୍ତୁ ତା ଭିତରେ ଏଠି ନୈତିକତା ଗୁଣ ଜାଗୃତ ହୋଇଛି। ଆଜି ଇନ୍ଦ୍ର ଶୂନ୍ୟ ଅସ୍ତ୍ର ହସ୍ତରେ ଅଛନ୍ତି, ଇନ୍ଦ୍ରଙ୍କ ହସ୍ତରୁ ଆଜି ଅସ୍ତ୍ର ଖସି ପଡ଼ିଛି। ଆଜି ଏହି ସମୟରେ ବୃତ୍ରାସୁର ଚାହିଁଥିଲେ ଇନ୍ଦ୍ରଙ୍କୁ ବଧ ବି କରିଦେଇପାରିଥାନ୍ତା, କିନ୍ତୁ ନୈତିକ ମୂଲ୍ୟରେ ସେ ନିଜ ଜୀବନକୁ ସୁସଜ୍ଜିତ କରିଥିବା କାରଣରୁ ସେ ଆଜି ଇନ୍ଦ୍ରଙ୍କୁ ସମ୍ବୋଧନ କରି କହୁଛି, ଇନ୍ଦ୍ରଙ୍କୁ ଚାହିଁ ବୃତ୍ରାସୁର ବଚନ କହି ମଧୁର, ମନରେ ବିଷାଦନ କର ବଜ୍ର ଧରିଣ ବେଗେ ମାର। ତେଣୁ ଆଜି ସେ ଇନ୍ଦ୍ରଙ୍କୁ ନିଜେ କହୁଛନ୍ତି, ହେ ଇନ୍ଦ୍ରଦେବ, ତୁମେ ମନରେ କୌଣସି ଦୁଃଖ ଅନୁଶୋଚନା ବିଷାଦ ନ ରଖି ଏ ବଜ୍ରକୁ ଉଠେଇ ନିଅ ଏବଂ ମୋତେ ସେଇ ବଜ୍ର ଦ୍ୱାରା ନିହତ କର। ଆଶ୍ଚର୍ଯ୍ୟର କଥା, ଗୋଟେ ଅସୁର ଭିତରେ ଏଇଭଳି ମାନବିକତା, ନୈତିକତାର ଗୋଟେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଶିଖରର ଗୋଟେ ସମ୍ପୂର୍ଣ୍ଣ ଶିଖରରେ ଆଜି ସେ ଯୁଦ୍ଧକ୍ଷେତ୍ରରେ ମଧ୍ୟ ଶତ୍ରୁକୁ ହାତରେ ଅସ୍ତ୍ର ଧରେଇ ଦେଉଛି ନିଜର ମୃତ୍ୟୁ ପାଇଁ। ଆଉ ଇନ୍ଦ୍ର ଯେହେତୁ ସେ ବୃତ୍ରାସୁରକୁ ବଦ୍ଧ କରିବାର ସଂକଳ୍ପ ନେଇଛନ୍ତି, ସେ ଆଜି ଯୁଦ୍ଧଭୂମିରୁ ସେଇ ବଜ୍ରକୁ ଉଠେଇ ଆଣିଛନ୍ତି ଏବଂ ତାକୁ ପ୍ରହାର କରିଛନ୍ତି ବୃତ୍ରାସୁର ଉପରେ। ବୃତ୍ରର ତହି ଜ୍ୟୋତି ରୂପ ବାହାର ହୋଇଲା ହେ ନୃପ, ସକଳେ ଦେଖୁଥିଲେ ରହି ସାଲୋକ୍ୟ ପାଇଲା ଯେ ସେହି। ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ଆଜି ବୃତ୍ରାସୁର ପ୍ରାଣତ୍ୟାଗ କରିଛି, ତାର ସେଇ ଶରୀରରୁ ଆତ୍ମା ଜ୍ୟୋତି ବାହାରି ଯାଇଛି, କିନ୍ତୁ ସେ ଆତ୍ମା ଜ୍ୟୋତି ସାଯୁଜ୍ୟକୁ ଲାଭ କରିଛି। ସାଯୁଜ୍ୟ ଅର୍ଥାତ୍ ତା ସମ୍ମୁଖରେ ବିଷ୍ଣୁଙ୍କର
ସେଇ କମନୀୟ ରୂପ, ପରମେଶ୍ୱରଙ୍କର ସେଇ ଅପରୂପ ମନମୁଗ୍ଧକର ଦର୍ଶନୀୟ ମୂର୍ତ୍ତି ଉଭା ହେଇଛନ୍ତି, ଆଉ ତାକୁ ଆଜି ବିଷ୍ଣୁ ନିଜର ହୃଦୟରେ ଆଲିଙ୍ଗନ କରିଛନ୍ତି। ଗୋଟିଏ ଅସୁର ଯୋନିରେ ଜନ୍ମ ନେଇଥିବା ଆତ୍ମାଙ୍କୁ ପରମାତ୍ମା ଆଜି ସ୍ୱୀକାର କରିଛନ୍ତି। ତେଣୁ ଏହା ଏକ ଚିନ୍ତନର ବିଷୟ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏହାର ପୂର୍ବବର୍ତ୍ତୀ ଅନେକ ଅଧ୍ୟାୟରେ ଆମେ ଏହି ପ୍ରକାରର ବର୍ଣ୍ଣନା କରିଆସିଛେ ଯେ ପୁରଞ୍ଜନ ଅନ୍ତିମ ସମୟରେ ସ୍ତ୍ରୀ ସ୍ମରଣ କରି ସ୍ତ୍ରୀ ଜନ୍ମ ପାଇଲା, ଭରତ ମୃଗଙ୍କୁ ସ୍ମରଣ କରି ମୃଗ ଯୋନି ପାଇଲେ। ତ ଠିକ୍ ସେହିଭଳି ଭାବରେ ଅନ୍ତିମ ସମୟର ଯେଉଁ ସ୍ମୃତି, ଯାହା ଆମେ ଦେଖିଥିଲେ ଅଜାମ୍ବିଳ ଉପାଖ୍ୟାନରେ, ଅନ୍ତିମ ସମୟରେ ସେ ନାରାୟଣଙ୍କୁ ସ୍ମରଣ କରି ନାରାୟଣଙ୍କୁ ପ୍ରାପ୍ତ କଲା। ତେଣୁ ଆଜି ଠିକ୍ ସେହିଭଳି ଭାବରେ ଏହି ବୃଦ୍ଧାସୁର ଅନ୍ତିମ ସମୟରେ ନିଜର ମନ, ବୁଦ୍ଧି ଏବଂ ଚିତ୍ତ ଏବଂ ଚେତନାକୁ ସମ୍ପୂର୍ଣ୍ଣ ରୂପେ ପରମାତ୍ମା ପ୍ରେମରେ ନିମଜ୍ଜିତ କରିଦେଇଥିବା କାରଣରୁ ଆଜି ସେ ପରମାତ୍ମାଙ୍କୁ ପ୍ରାପ୍ତ କଲା। ବାସ୍ତବରେ ଭଗବାନଙ୍କ ନିକଟରେ କିଏ ଅସୁର କିଏ ଦେବତା, ଏହାର ଭେଦାଭେଦ ନଥାଏ। ବାସ୍ତବରେ ଆମେ ଏକଥା ବାରମ୍ବାର ଆଲୋଚନା ମଧ୍ୟ କରିସାରିଛେ, ଅସୁର ବା ଦେବତା ଦୁଇଟି ଭିନ୍ନ ଶରୀର ନୁହନ୍ତି। ଏହି ଶରୀରରେ ଆସୁରୀୟ ପ୍ରବୃତ୍ତି ଜାଗୃତ ହୋଇଗଲେ ତାକୁ ଆମେ ଅସୁର କହୁଛେ, ଏହି ଶରୀରରେ ଦୈବୀ ପ୍ରବୃତ୍ତି ଜାଗୃତ ହେଲେ ଆମେ ତାକୁ ଦେବତା କହୁଛେ। ତେଣୁ ବାସ୍ତବରେ ଇଏ ହେଉଛି ଏକ ମାନସିକ ସଂଘର୍ଷ। ଯେତେବେଳେ ଆମ ଭିତରେ ଆସୁରୀ ପ୍ରବୃତ୍ତିକୁ ଭୁଲିଯାଇ ସେ ଈଶ୍ୱରୀୟ ଚେତନାର ଉଦ୍ଭୁତ ହେଉଛି, ସେତେବେଳେ ଆମେ ଈଶ୍ୱରଙ୍କ ପ୍ରେମର ଅଧିକାରୀ ହୋଇପାରୁଛେ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଏ କଥାକୁ ଧ୍ୟାନ ଦେବା ଦରକାର ଯେ କେତେ ସମୟ, କେତେ ଅଧିକାରୁ ଅଧିକା ସମୟ ଆମ ଚିନ୍ତନରେ ସେ ଈଶ୍ୱରୀୟ ଚିନ୍ତନ, ଈଶ୍ୱରୀୟ ପ୍ରେମ, ଈଶ୍ୱରଙ୍କ କୃପା, ଆଶୀର୍ବାଦ ଲାଭ କରିବାର ଶ୍ରେଷ୍ଠ ପ୍ରେରଣା ଜାଗୃତ ହେଉଛି। କ'ଣ ଜୀବନକାଳ ଭିତରେ ଆମେ ଏଇଭଳି ଅନେକ ବାର, ଅନେକ ସମୟ ସେ ଈଶ୍ୱରୀୟ ପ୍ରେରଣାର ଅଧିକାରୀ ହୋଇ ଆମେ ଅନ୍ତିମ ସମୟରେ ନିଜର ସମସ୍ତ ଆସୁରିକ ପ୍ରବୃତ୍ତିକୁ ଦମନ କରି ସେଇ ପରମାତ୍ମାଙ୍କର ଦିବ୍ୟ ଗୁଣର ଅଧିକାରୀ ହେଲା ଭଳି ଆମ ଭିତରେ ସାମର୍ଥ୍ୟ ଥିବାର ଅନୁଭବ କରିପାରୁଛେ? ଯଦି ନାହିଁ, ଆମକୁ ତାକୁ ବଢ଼େଇବାକୁ ପଡ଼ିବ, ଆମ ଅନ୍ତର୍ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇଭଳି ଆଜି ବୃତାସୁରର ଜୀବନର ଅନ୍ତିମ ପର୍ଯ୍ୟାୟ ପହଞ୍ଚିଛି। ଏହା ଆମ ପାଇଁ ମଧ୍ୟ ଏକ ଆଶ୍ଚର୍ଯ୍ୟର ବିଷୟ ଯେ ଜଣେ ଅସୁର ହୋଇ ମଧ୍ୟ ତା ଭିତରେ ଏତେ ଦିବ୍ୟ ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ କିଭଳି ରହିପାରିଲା, ଯେଉଁଟାକି ଜଣେ ସାଧାରଣ ବ୍ୟକ୍ତି ପାଖରେ ବା କେବେ କେବେ ଦେବତାମାନଙ୍କ ପାଖରେ ମଧ୍ୟ ରହୁନାହିଁ। ଏହି ପ୍ରଶ୍ନ ଆଜି ରାଜା ପରୀକ୍ଷିତଙ୍କ ମନରେ ମଧ୍ୟ ଉତ୍ପନ୍ନ ହୋଇଛି। ଏହି ବିଷୟକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଯେ କାହିଁକି, କେଉଁ କର୍ମ ପାଇଁ ଆଜି ବୃତାସୁର ମଧ୍ୟରେ ସେ ଦିବ୍ୟ ଜ୍ଞାନର ସଞ୍ଚାର ହୋଇପାରିଛି। ଓମ୍ ଶାନ୍ତି।